ବେଲଗାମ ବିଜେଡି ନେତା ଦିବଂଗତ ବିଧାୟକ ମଦନ ମୋହନ ଦତ୍ତଙ୍କୁ ଅକାମୀ ଟ୍ରାନ୍ସଫର୍ମର କହି ବିବାଦରେ ବିଜେଡି ନେତା କୁନା ତ୍ରିପାଠୀ ବାଲେଶ୍ୱର ନିର୍ବାଚନୀ ସଭାରେ ସର୍ବସମ୍ମୁଖରେ ମାସ୍କ ଖୋଲିବାକୁ କର୍ମୀଙ୍କୁ କଲେ ଆହ୍ୱାନ। ଜଙ୍ଗଲ ଜମିରେ ରାଜ୍ୟ ସରକାରଙ୍କ ଲୋଲୁପ ଦୃଷ୍ଟି। ଏକାମ୍ର କାନନ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରିବାକୁ ରାଜ୍ୟ ସରକାରଙ୍କ ଚକ୍ରାନ୍ତ। 20 ଏକର ବିକ୍ରି ପାଇଁ ମସୁଧା। ରାଉରକେଲାରେ ବଡ଼ ଜିଏସ୍ଟି ଠକେଇ। ଡ୍ରାଇଭରଙ୍କ ନାଁରେ କମ୍ପାନୀ କରି କୋଟି କୋଟି ଟଙ୍କାର କାରବାର। ଜିଏସ୍ଟି ଦେୟ କରି ରହିଛି 4 କୋଟିରୁ ଅଧିକ। ଗଞ୍ଜାମ ବଡ଼ଗଡ କେ ଭୀମପୁର ଗାଁରେ ଅଘଟଣ। ବିସ୍ଫୋରଣରେ ଜଣେ ମୃତ, 2 ଗୁରୁତର। ବାରହା ଶିକାର ପାଇଁ ବୋମା ଭିଡ଼ୁଥିବା ବେଳେ ବିସ୍ଫୋରଣ ହୋଇଥିବା ସୂଚନା। ଘଟଣାସ୍ଥଳରେ ପୁଲିସର ତଦନ୍ତ ଜାରି। ଆଜି ରାଜ୍ୟରେ 1617 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 941 ଜଣ, ସ୍ଥାନୀୟ ଅଞ୍ଚଳରୁ 676 ଜଣ ପଜିଟିଭ। ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ବନାମ ବିଜେପିର ଗ୍ରାଉଣ୍ଡ ସହ ଜମୁଛି ବାଲେଶ୍ୱର ଓ ତିର୍ତ୍ତୋଲ ପାଇଁ ନିର୍ବାଚନୀ ପ୍ରଚାର। ଭୋଟରଙ୍କୁ ମନେଇବାରେ ଲାଗି ପଡ଼ିଛନ୍ତି ଦଳ। ଅନୁଗୁଳ ପଥରଗଡ଼ ମଦ ମୃତ୍ୟୁ ଘଟଣା। ଆଉ 2 ଜଣଙ୍କୁ ଗିରଫ କଲା ପୁଲିସ। ସେପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଲେ ବିଜେପି କର୍ମୀ। ମୃତକଙ୍କ ପରିବାରକୁ 15 ଲକ୍ଷ କ୍ଷତିପୂରଣ ସହ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି। ଶେଷରେ ମହାବାତ୍ୟାକୁ ପୁରିଲା 21 ବର୍ଷ। ପ୍ରଳୟଠାରୁ କଷ୍ଟ ଜୀବନ ସଂଘର୍ଷ। ଆଜି ବି ଶୁଖିନି ଅନେକ ଛାତିର କ୍ଷତ ଚିହ୍ନ। 1999 ଅକ୍ଟୋବର 29ରେ ପ୍ରଳୟଙ୍କାରୀ ଝଡ଼ ଛାରଖାର କରିଦେଇଥିଲା ଅନେକ ପରିବାର।